जय गुरु। ऑनलाइन मातृ सम्मेलन में कामिनी माई की अति सुंदर जाजन सुनेंगे। विश्व पिता विश्व गुरु केबे दिने कहि नांदी से होचंदे आब नॉर्मल नॉर्मल गर्जिय से सिंपल बोलाई पुलिस गर्जिय से सिंपल तेनु से होचंती माने साधा असाधारण रे साधारण रे असाधारण तेनु देखन गोटे धळा वस्त्र पिनि चंदी स्कंधरे धळा उपवित आउ किछि देहरे नाही किंतु गर्जिय से सिंपल सर्व असाधारण भीतर से साधारण सबुबेळे सेई शुद्ध स्फटिक भीतर से बसी थांती जटा चिता किछि नाही अरुआ गेरुआ किछि नाही जे भक्त गले कहले अरे ये कोणे होने साधारण मनुष्य बसी चंदी किंतु तांको भीतर जे सारा विश्वर मूल तत्व थिला सेदिन कृष्ण प्रसन्न भट्टाचार्य आसीथिले तांको पाखरे रही गले विज्ञानी कृष्ण प्रसन्न भट्टाचार्य आसीथिले तांकर सब भांगरे साथी सीभी रमण जे नोबेल प्राइज पाइथिले आसिकि देखिले जे जो कथा पचारले जो विज्ञान तत्वर कथा ठाकुर तार मूल तत्व सब कहि दउचंदी एक कथा देखिकि से आश्चर्य होइगले तेणु कृष्ण प्रसन्न भट्टाचार्य जहाँकु कहन्ती ज्ञानर जहाज सेदिन से रहिचंदी। आउ गोटे कथा प्रसंग मन पड़ुछि जे त्रैलोक्यनाथ चक्रवर्ती सी से ठाकुरंक भावे आसी जेतेबेले पहुँचिचंदी ए ज्ञान विज्ञानर कथा सब शुणुचंदी कृष्णदाङ्क ठारु आउ आमर सिभि रमण सेठि सबुदिन पई बि ठाकुरंकु से कृष्ण प्रसन्न भट्टाचार्यं कहिथिले जे तु सारा विश्वर सन्धान पाउछु तेणु ज्ञान विज्ञान जहाँ मूलरे रहिछि ताकू किए बा चिन्ह पारिब ताकू चिन्हिबु रे केऊ ज्ञान विज्ञान कु नेई ताकू बुझिबु रे केऊ ज्ञान विज्ञान कु नेई बिंदु होई सिंधु रे से जीवरे मिलाई ताकू बुझिबु रे केऊ ज्ञान विज्ञान कु नेई लवण पीतुला जदि सिंधु मापी जाए बिंदु होई सिंधु रे से जीवरे मिलाई ताकू बुझिबु रे केऊ ज्ञान विज्ञान कु नेई तेणु ज्ञान विज्ञानर जे मूल उच्च ताकू केऊ ज्ञान विज्ञानर किए चिन्हिम आसीथिले राजनैतिक नेता आसीथिले अर्थनीतिज्ञ आसीथिले धर्मनीतिज्ञ आस्ट्रोलोजर आसीथिले जो आमर लालबहादुर शास्त्री गांधी महात्मा गांधी सुभाष चंद्र बोस विशिष्ट विशिष्ट व्यक्ति आसीथिले ठाकुरंक पाखकु तेणु तांकर ज्ञान तुलनारे समस्ते सेदिन जो दार्शनिक आसीथिले आसिकी जेतेबेळे उपराष्ट्रपति जेतेबेळे सर्वपल्ली राधाकृष्णन आसी पहुँचिथिले दार्शनिक ठाकुरंकु कहुचंदी जे ठाकुर टिके दर्शन शास्त्र कथा मु आपनको ठारु शिखिबा पई आसीछि ठाकुर कहुचंदी आमी तो साधारण मूर्ख मानुष तुमको कि दर्शन शास्त्र मु शिक्षा देवी तुम्हें तो फिलोसोफर दार्शनिक तुम्हें तो सब किछि जानिछ तुम्हें तो सेही विषय रे पाठ पढ़िछ मु तुमठु किछि शिक्षा लाभ करिवि ठाकुर जे कहुचंदी बारंबार ठाकुर मु आपनको ठु किछि शिक्षा पई आसीछि ठाकुर कहुचंदी जे देख तो से जो कांथ आरपटे कौन होछि तमे कहि पारिबो सेदिन सर्वपल्ली राधाकृष्णन कहुचंदी ठाकुर ये तो मोर दृष्टि अंतराल मु आख्या देखुची से कथा ही कहीपरि मुपरबी ठाकुर ना ताले ठाकुर कहते शुण जिते बहु बाध्य कला ठाकुर कहते कांथ आरपटे गोटे नागसाप चढ़ी चढ़ी जाटा देखिया सत तापर भक्त मैंने गले कांथ आरपटे देखिले गोटे नागसाप कांथ उपरे चढ़ुची आसी कहले ठाकुर सत्य कथा सांगे आसी कर्मी माने जाई देखि आसिले गोटे साप राग साप जाउछि तेनु दृष्टि रो अंतराळ रे जोटा आम दर्शन भीत बाहरे ताकू ठाकुर देखि पारुचंती से कहचंती सेठी से दार्शनिक से आमर बुझी जाउचंती जे ठाकुर केमदि अध्ययन कले ए पाठ तो मो दर्शन शास्त्र भीतर नाही ठाकुर एटा मु जानी पारे नि मु जहा पाठ पढ़ी बही भीतर सेठी कहि पारिबि तेनु जे जहा पाखे सर्व सृष्टि रो तत्व तांकर त्रैलोक्य रो जे मुक्तिदाता जी विश्व ब्रह्मांडर कर्ता जहाँ पाखे कोण अनुकोण सर्वभूत जी पूरी रही जहाँ पाखे सबकि अच्छी आमको चाहते जी आम सात जन्मर कथा कोटि जन्मर कथा आखि आगे दिशि जाए से दिन अर्जुन को कहते जे जहाँ करमित हुओ मात्र तू सब्यसाची
ମହାଭାରତ ଯେତେବେଳେ ଦୁର୍ବଳ ହେଇଯାଉଛନ୍ତି, ଅସ୍ତ୍ର ଖସି ପଡୁଛି, ଆଉ ଥରୁଛନ୍ତି ଗୋଟା ଦିବ୍ୟ ଜ୍ଞାନ ଦେଖେଇକିରି ସେଦିନ ଦର୍ଶନ ଦଉଛନ୍ତି, ଦିବ୍ୟ ଚକ୍ଷୁ ଦେଇଛନ୍ତି, ଦେଖେ ଯେ ଆରେ ତୋର ମୋର ବହୁ ଜନ୍ମର ମୋର ସବୁ ମନେ ଅଛି କିନ୍ତୁ ତୋର ମନେ ନାହିଁ, ସେଇ ଦିବ୍ୟ ଚକ୍ଷୁ ଦାନ କରିଛନ୍ତି ସେଦିନ ଭକ୍ତ ଅର୍ଜୁନଙ୍କୁ। ତେଣୁ ଶ୍ରୀ ଶ୍ରୀ ବଡ଼ଦା ଆଜି ଯେଉଁ ଆସିଛନ୍ତି ପରମ ପୁରୁଷ ମା ଜନନୀ ଜଗତ ଜନନୀ ପ୍ରାର୍ଥନା କଲେ, ମା ବଡ଼ ମା ମତେ ଗୋଟେ ଆପଣଙ୍କ ଭଳିଆ ପୁଅ ଦିଅନ୍ତୁ। ଶ୍ରୀ ଶ୍ରୀ ବଡ଼ଦା ଯିଏ ସତ୍ସଙ୍ଗର ମୂଳ କଳେବର, ସତ୍ସଙ୍ଗର ମୂଳ ଦୁଆ କହିଲେ ଅତ୍ୟୁକ୍ତି ହବନି, ଯିଏ ସାରା ବିଶ୍ୱରେ ଇଷ୍ଟଙ୍କୁ ପ୍ରତିଷ୍ଠା କରିଛନ୍ତି, ଭାରତ ବହିର୍ଭାରତ କେନ୍ଦ୍ର ମନ୍ଦିର ସବୁ ପ୍ରତିଷ୍ଠା, ସକାଳ ସନ୍ଧ୍ୟା ପ୍ରାର୍ଥନା ସମୟ କେମିତି ନାମ ଧ୍ୟାନ କରିବା, କେମିତି ଚକ୍ର ବିଗ୍ରହ ଧ୍ୟାନ କରିବା ସବୁ ସେ ଦେଇଛନ୍ତି। ଏଭଳିଆ ପୁତ୍ର ସେ କହୁଥିଲେ ମୁଁ ଠାକୁରଙ୍କର କୁକୁର, ଆଗ ନିଜ ଦେହରେ ଇଞ୍ଜେକ୍ସନଟେ ନଉଥିଲେ ତାପରେ ଠାକୁରଙ୍କୁ ଦିଆ ହଉଥିଲା। ପିତାମାତାର ଅତୁଟ ଯୋଉ ଭକ୍ତି ପରମ ପୁରୁଷ ଆଜି ଦେଖେଇଦେଲେ, ପିତାମାତା କଣ ଆଜି ଦେଖନ୍ତୁ ସାରା ବିଶ୍ୱରେ ପିତାମାତା ଅବହେଳିତ। ଆମେ ଠାକୁରଙ୍କୁ ଧରିଛେ, ବହୁତ ଜଗନ୍ନାଥଙ୍କୁ ମାନୁଛେ, ରାଧାକୃଷ୍ଣଙ୍କୁ ଧରିଛେ, ଆଉ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛେ, ଫୁଲ ଚନ୍ଦନ ଦଉଛେ, ମନ୍ଦିର ମସଜିଦ ତଳି ଦଉଛେ, କିନ୍ତୁ ଜୀବନ୍ତ ପିତାମାତାଙ୍କୁ କେହି ଭକ୍ତି କରୁନେ, ଶ୍ରଦ୍ଧା କରୁନେ। ତାକୁ ଶିଖେଇ ଦେଲେ ବାପା ଆଉ ମା କଣ, ଜୀବନ୍ତ ପିତା ମାତା ବୁଝିଛ କି ଯିବ ଏ ବିଶ୍ୱ ଭୁବନେ, ଈଶ୍ୱର ବୋଲି ଜନେ କହନ୍ତି ସୁଜନେ, ସେ ଈଶ୍ୱରରେ ତୁମେ ଯେବେ ଚିହ୍ନି ନ ପାରିଲ, ସେ ପାଦ ପଙ୍କଜ କେହେ ନିବେଦିତ ଫୁଲ, ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଏହି ଧରା ତଳେ ବୁଝ, ବୁଝିଲେ ଯିବ ତାହାଙ୍କୁ ମନର ଧର୍ମ ଅର୍ଥ କାମ ମୁଖ୍ୟ ମିଳେ ପରାପତ। ତେଣୁ ଯୋଉ ପିତା ମାତା ଧର୍ମ ଅର୍ଥ କାମ ମୁଖ୍ୟ ଯିଏ ଦିଅନ୍ତି ସେଇ ତାଙ୍କୁ ହିଁ ପୂଜା କର, ସର୍ବଦେବା ଦେବୀ ସନ୍ତୁଷ୍ଟ ହେବେ। ଠାକୁର ଶିଖେଇ ଦେଲେ ବାପା ମାଙ୍କୁ କେମିତି ସେବା କରାଯାଏ, କେମିତି ଭକ୍ତି କରାଯାଏ, ମାଙ୍କ ଛଡା ମାଙ୍କୁ ଖୁସି କରିବା ପାଇଁ ସବୁ କିଛି ସେ କରନ୍ତି। ମାଙ୍କର ଯେତେବେଳେ ଦେହାନ୍ତ ହେଇଯାଇଥିଲା, ଠାକୁର ଛୁଆ ଭଳିଆ କଇଁ କଇଁ ହେଇକିରି ଯାଏ ଶ୍ମଶାନରେ ଧୂଳି ଭଳି ହେଇକିରି କାନ୍ଦିଲେ, ଆଉ ଆସୁନାହାନ୍ତି ସଂଜ୍ଞା ଆସୁନାହାନ୍ତି, ସେଇଠି ବସି କାନ୍ଦୁଛନ୍ତି। ଜଣେ ଭକ୍ତ କହିଲେ ଆରେ ଯାହା ତ ଜଣାଥିଲା ମା କେ ଜାଣାଥିଲା, ବର୍ତ୍ତମାନ ଠାକୁର ପାଗଳ ସେ ଆଉ କଣ କରିବେ, ତାକୁ କିଛି ଜଣା ନାହିଁ। ଏ କଥା ଜଣେ ଭକ୍ତ ଶୁଣି ଆସି ମାଙ୍କ ଆଗରେ କହିଲେ, ବଡ଼ ମା ଯେତେବେଳେ ଯାଇ ଠାକୁରଙ୍କ କାନରେ ଭକ୍ତ ଜଣକ କହୁଛନ୍ତି ଯେ ଏଇଭଳି ସମସ୍ତେ କଥା ହଉଛନ୍ତି, ଠାକୁର ଗମ୍ଭୀର ହେଇ ଉତ୍ତର ଦଉଛନ୍ତି, ଆରେ ମୁଁ ଯୋଉ ଆଗୁନ ଲଗେଇ ଦେଇଛି କଖନ ଲିଭିବେ ନା, ବତାସ ପାଇଲେ ଜଳି ଉଠିବ, ଯୋଉ ନାମାର ଅଗ୍ନି ମୁଁ ଜାଳି ଦେଇଛି, ଠାକୁର ସେତିକି ବେଳେ ସ୍ତମ୍ଭୀଭୂତ ହଉଛନ୍ତି। ବଡ଼ ମା କହୁଛନ୍ତି ଠାକୁର ଆପଣ ଇଏକୁ ଫେରି ଆସନ୍ତୁ, ମାଙ୍କର ଯୋଉ କଥା ଯାହା ମୁଁ ତ ଅଛି ପୂରଣ କରିବି। ତେଣୁ ଜଗତ ଜନନୀ ବଡ ମା ମାର ଦାୟିତ୍ୱ ନେଇଗଲେ, ଠାକୁର ସେଇଠୁ ଆସିଥିଲେ ଭାରି, ମାଆକୁ କିଭଳି ଭଲ ପାଇବା ଥିଲା, ଆଜି ସାରା ବିଶ୍ୱରେ ସେ ପୂଜ୍ୟ ପରମ ପୁରୁଷ ପତିତ ପାବନ ସେଇ ନରନାରାୟଣ ଯାହାଙ୍କୁ କୋଟି କୋଟି ଭକ୍ତ ପୂଜା କରୁଛନ୍ତି ସେଇ ଭକ୍ତି ପୁଷ୍ପ ଜଳରେ। କି ଦେଇ ପୂଜିବି ଦୟା କି ଆଛେ ଆମାର, ପ୍ରେମ ଫୁଲେ ପୂଜିଲେ ନା କେ ପୂଜା ହଏ ନା ତୋମାର, ତୁଳସ୍ୟାର ଗଙ୍ଗା ଜଲେ ନାଇ ପୂଜିଲେ ତୁମାଇ ମିଲେ। ତେଣୁ କି କଣ ଅଛି ମୋ ପାଖରେ ପ୍ରଭୁ ମୁଁ ତୁମକୁ ଦେବି। ଅଚ୍ୟୁତାନନ୍ଦ ଦାସ ଦେଖିଲେ ଯେ ପୁଷ୍ପ ଯାହାର କଣ ଦେବି, ଯାହାର ପଦ୍ମ ପୟର କି ଧନ ଦେବି, ଯାହାର ଲକ୍ଷ୍ମୀ ଘରଣୀ କି ନୈବେଦ୍ୟ ଦେବି, ଯିଏ ସୁଧା ଆହାରି କେଉଁ ମନ୍ତ୍ର ଦେଇ ସ୍ତୁତି କରିବି, ଯା ଗର୍ଭରୁ ବେଦ ଆସିଛି ବୀଣା ବଜେଇ ଯିଏ ନୃତ୍ୟ କରନ୍ତି ମା ସରସ୍ୱତୀ ଲକ୍ଷ୍ମୀ, ତେଣୁ ତାଙ୍କୁ କଣ ଦେଇ ମୁଁ ତୋଷିବି। ତେଣୁ ଏଇ ଭକ୍ତି ନୈବେଦ୍ୟ ଦେଇ ସେ ତୋଷ ହୁଅନ୍ତି, ତାଙ୍କରି କର୍ମ ଭିତର ଦେଇ ସେ ଖୁସି ହୁଅନ୍ତି। ତେଣୁ ଆମେ ସମସ୍ତେ ସେଇ ତାଙ୍କରି କର୍ମ ଯଜ୍ଞରେ ଲାଗି ଧନ୍ୟ ହେଇଯିବା, ଆମେ ସମସ୍ତେ ସେଇ ପରମ ପୁରୁଷଙ୍କର ସେଇ ଭକ୍ତି ଭାବରେ ଭାବିତ ହେଇଯିବା, ସମସ୍ତେ ସେଇ ଦୟାଳଙ୍କ ଶ୍ରୀପାଦ ପଙ୍କଜ ତଳେ ଧ୍ୟାନ କରିବା, ନାମ କରିବା, ଆଉ ଯାଜନ କରି ସମସ୍ତଙ୍କୁ ଠାକୁରଙ୍କ ଚରଣ ତଳକୁ ଆଣିବା, ଏବଂ ଆମର ଏହା ହିଁ ଲକ୍ଷ୍ୟ ହଉ। ସବୁ ମା ମାନଙ୍କୁ ଅନୁରୋଧ କରୁଛି, ଯୋଉ ଦୀକ୍ଷା କାର୍ଯ୍ୟକ୍ରମ ଯୋଉ 3.5 କୋଟିର ଆଚାର୍ଯ୍ୟଙ୍କ ଇଚ୍ଛା ଆମେ ଯଦି ପୂରଣ କରିବା, ପ୍ରତି ପ୍ରତ୍ୟେକ ଜଣେ ଜଣେ ମା ଗୋଟିଏ ଗୋଟିଏ ଲୋକକୁ ଯାଜନ କରି ଯଦି ଠାକୁରଙ୍କୁ ଚରଣ ତଳକୁ ଆଣିବା, ତାହେଲେ ଆମ ଜୀବନ ଧନ୍ୟ ହବ। ଆଉ ତାକୁ ଆମେ ଧର୍ମଦାନ କରିଲେ ସେ ସବୁ କିଛି ପାଇଯିବ, ଯିଏ ପରମ ପୁରୁଷଙ୍କୁ ପାଇବ, ଆଧ୍ୟାତ୍ମ ଜ୍ଞାନ ପାଇବ, ତା ପାଖରେ ତାର ଜୀବନର ମୂଳ ପରିବର୍ତ୍ତନ ହେଇଯିବ, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ଠାକୁର କହିଲେ ସ୍ୱସ୍ଥାଇନୀ ସଦାଚାର, ସ୍ୱସ୍ଥାଇନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଟି ଜନେ। ସ୍ୱସ୍ଥାଇନୀ ଏଭଳି ଗୋଟେ ଜିନିଷ, ଯୋଉ ଫୁଲ ଯୋଉ ପାଣି ଯୋଉ ଜଳ ଟେକି ଦେଇକି ଯଦି ଏତେ ଶକ୍ତି ତା ଭିତରେ ଠାକୁର କହୁଛନ୍ତି ଅଛି, ସେଇ ଜଳ ପାଣିକୁ ତୁ ଯଦି ଗ୍ରହଣ କରିଦେଉ, ରୋଗ ବ୍ୟାଧି ସବୁ ଦୂର ହେଇଯିବ। ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ, ସାତ୍ୱିକ ଆହାର କରନ୍ତୁ, ସଦା ସମୟରେ ସତ୍ୟ ଶାନ୍ତି ଦୟା କ୍ଷମା
यार आश्रय नियंतु पर उपकार करंतु देखिबे अलक्ष रे केते मंगल हेजबो एथरे संदेह।